ଫାଷ୍ଟ ଟାଇମ୍ ମୋର ୟୁଟ୍ୟୁବ ଚ୍ୟାନେଲରେ ଗୋଟେ କଥା ଜାଣିଥାଉ ଜୁନି ରିଙ୍କି କେତେବେଳେ ଜୁନି ମୋର ଭଉଣୀ ସମସ୍ତଙ୍କୁ ନମସ୍କାର ଟିକେ ବି ସୁନ୍ଦର ନାଇଁ ଯେ ସେଟା ସମସ୍ତେ ଜାଣିଛନ୍ ଏଟା ହଉଛି ଆମର ବର୍ତ୍ତିକା ବର୍ତ୍ତମାନ କେକ୍ କାଟିବା ଟାଇମ୍ ଯେତିକି ଭଲ ପାଉଛ ଆମର ଅଡିଏନ୍ସ ଆମର କାଣାକି ଆମର ବିଗ୍ ଫ୍ୟାନ୍ ମାନେ ଆମର କୃଷ୍ଣଡି କାଣା କହୁଛନ୍ ସଞ୍ଜୟ ଭାଇ ଏଇ ପାରି ପାରି ଆଜ୍ଞା ନମସ୍କାର ଆଜି ମୁଁ ଖାଇଗଲେ ନେପାଳ କାମ କରିବି ଇଏ ବହୁତ